ବାଲେଶ୍ୱର ଜିଲ୍ଲା ପୋଲିସକୁ ବଡ଼ ସଫଳତା। ବିଳମ୍ବିତ ରାତିରେ ଡକାୟତି ଯୋଜନା କରୁଥିବା ଛଅ ଜଣ କୁଖ୍ୟାତ ଅପରାଧୀଙ୍କୁ ଧରିଛି ପୋଲିସ ଏବଂ ସେମାନଙ୍କ ନିକଟରୁ ହୁଣ୍ଡାଇ କାର, ଦୁଇଟି ବାଇକ୍, ପାଞ୍ଚଟି ମୋବାଇଲ ସମେତ ବିଭିନ୍ନ ମଣାସ୍ତ୍ର ଜବତ କରିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଜିଲ୍ଲା ଥାନା ଅନ୍ତର୍ଗତ ପାଉଁଶକୋଲି ଫୁଟବଲ ପଡ଼ିଆ ନିକଟରେ ସାତ ଜଣ ଡକାୟତି ମିଶି ଡକାୟତି ପାଇଁ ଯୋଜନା କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଜିଲ୍ଲା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଜଣେ ଡକାୟତ ଚମ୍ପଟ ମାରିଥିବା ବେଳେ ଅନ୍ୟ ଛଅ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ବିଭିନ୍ନ ମଣାସ୍ତ୍ର ଜବତ କରିବା ସହିତ ଗୋଟିଏ କାର୍ ଏବଂ ଦୁଇଟି ବାଇକ୍ ଜବତ କରିଛି ପୋଲିସ। ଗିରଫ ହୋଇଥିବା ସମସ୍ତଙ୍କ ଘର ଜିଲ୍ଲା ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନେ ପୂର୍ବରୁ ବିଭିନ୍ନ ଚୋରି ଏବଂ ଡକାୟତିରେ ସମ୍ପୃକ୍ତ ଥିବାବେଳେ ବିଭିନ୍ନ ଥାନାରେ ଏମାନଙ୍କ ନାମରେ ଏକାଧିକ ମାମଲା ଥିବା ନେଇ ଜିଲ୍ଲା ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲି। ଆମର ଏସ୍ପି ବାଲେଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ ଆମର ଏଇ ଯେଉଁ ଆଣ୍ଟି ସୋସିଆଲଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ବିଭିନ୍ନ ପଦକ୍ଷେପ ନିଆଯାଉଛି। କାଲି ଆମର ଏସ୍ପିଙ୍କ ନିର୍ଦ୍ଦେଶରେ ଆମର ସେକେଣ୍ଡ ଅଫିସର ଆଉ ଅନ୍ୟ ଷ୍ଟାଫ୍ ପାଉଁସ୍କୁଲି ଏରିଆରେ ପେଟ୍ରୋଲିଂ କରିବା ସମୟରେ ଖବର ପାଇଲେ ଯେ ପାଉଁସ୍କୁଲି ଫୁଟବଲ ଫିଲ୍ଡରେ କିଛି ଅସାମାଜିକ ବ୍ୟକ୍ତି ଗୋଟେ କାର୍ ଆଉ ଗୋଟେ ବୁଲେଟ୍ ମଟରସାଇକେଲ ଆଉ ଗୋଟେ ମୋଟରସାଇକେଲ ସହିତ ବିଭିନ୍ନ ମାରଣାସ୍ତ୍ରରେ ସଜ୍ଜିତ ହୋଇକି ପ୍ଲାନିଂ କରୁଥିଲେ ଗୋଟେ ଡକାୟତି କିମ୍ବା ଗୋଟେ କ୍ରାଇମ୍ କରିବା ପାଇଁ। ତେଣୁ ଆମର ସେଠାକୁ ଆମର ଷ୍ଟାଫ୍ ପହଞ୍ଚିକି ତାଙ୍କୁ ରାଉଣ୍ଡ ଅପ୍ କରିକି ତାଙ୍କୁ ଧରିଲା ପରେ ତାଙ୍କ ପାଖରୁ ଗୋଟେ ବଡ଼ ତେଲେଙ୍ଗା କଟୁରୀ, ଗୋଟେ ଭୁଜାଲି, ଗୋଟେ କୁରାଡ଼ି, ଟାଙ୍ଗିଆ ଯାହା କୁହନ୍ତି ଟାଙ୍ଗିଆ, ଆଉ ବିଭିନ୍ନ ମାରଣାସ୍ତ୍ର ତାଙ୍କ ପାଖରୁ ଧରାହେଲା ଏବଂ ସେମାନେ ଯେଉଁ ଯୋଜନା କରୁଥିଲେ ତାଙ୍କର ଦୋଷ ସ୍ୱୀକାର କଲେ ଯେ ସେମାନେ ଏଇ ଗୋଟେ ରାତିରେ ଏକତ୍ରିତ ହୋଇଥିଲେ କୌଣସି କ୍ରାଇମ୍ କରିବା ପାଇଁ ଏବଂ ତାଙ୍କୁ ଆମେ ଧରିକି ତାଙ୍କ ପଜେସନରୁ ଏସବୁ ମାରଣାସ୍ତ୍ର ଆଉ ଗୋଟେ ଏଇ ଯେଉଁ କାର୍ ଏସବୁ ସିଜ୍ ହୋଇଛି ଏବଂ ତାଙ୍କ ବିରୁଦ୍ଧରେ ଆଜି କେଉଁଠି ଗୋଟେ ହେଇଛି ସିଙ୍ଗଲା ପିଏସ୍ କେସ୍ ନମ୍ବର 115/23 ଅଣ୍ଡର ସେକ୍ସନ 399, 402, 25 ଆନ୍ ସାକ୍ଟରେ ଏବଂ ଆମର ଆଗରୁ ଆଙ୍କ ବିରୁଦ୍ଧରେ ଆମର ବିଭିନ୍ନ ସୂଚନା ଥିଲା ଏମାନେ ବିଭିନ୍ନ ଅସାମାଜିକ କାମରେ ସମ୍ପୃକ୍ତ ଥିଲେ। ଛଅ ଜଣ ଥିଲେ ଆଉ ଜଣେ ଖସି ପଳାଇଗଲା। ସିଙ୍ଗଲା ଥାନାରେ ବିଭିନ୍ନ ଗ୍ରାମାଞ୍ଚଳରେ ବେଆଇନର ନିଶା ଦ୍ରବ୍ୟ ବୃଦ୍ଧି ପାଉଛି ଏବଂ ଯାହା ପାଇଁ କି ସେକ୍ସ ଆଗ୍ରହ ମଧ୍ୟ ବୃଦ୍ଧି ପାଉଛି, ତ ଏସବୁରେ ମଧ୍ୟ ସେମାନଙ୍କର ଲିଙ୍କ ଥିବା ସ୍ପଷ୍ଟ। ଆମେ ସେ ଆଙ୍ଗଲରୁ ଏଇ ଯେଉଁ ବ୍ରାଉନ୍ ସୁଗାର ହେଉ କିମ୍ବା କୌଣସି ବ୍ୟାଙ୍କ ଡକାୟତି ହେଉ କିମ୍ବା ମନ୍ଦିର ଚୋରି ଯେଉଁ ସମ୍ବନ୍ଧରେ ଆପଣମାନେ ପଚାରୁଥିଲେ ସେଇ ଆଙ୍ଗଲରୁ ଆମେ ଚେଷ୍ଟା କରୁଛୁ କ'ଣ ତାଙ୍କ ବିରୁଦ୍ଧରେ ପ୍ରମାଣ ଏଷ୍ଟାବ୍ଲିଶ ହୋଇପାରିବ। ଆମର ପାଉଁସ୍କୁଲି, ଭେଲରା, ବସ୍ତା ଏଇ ଅଞ୍ଚଳରେ ତାଙ୍କର ବିଶେଷ ଆକ୍ଟିଭିଟି ଥିଲା। ଆମ ପାଖରେ ମାଣିକପୁର ଆଉ ପାଉଁସ୍କୁଲି ଏରିଆରେ ଏମାନଙ୍କର ସମ୍ପୃକ୍ତି ଥିବାର ଆମେ କହୁ। ବାଲେଶ୍ୱର ଦିଲ୍ଲୀପ ଜେନାଙ୍କ ରିପୋର୍ଟ, ପିପିଏ।